ସାମ୍ବାଦିକ ଜଗତି ଆଜି ଗୋଟେ ସୁନାର ଯୁଗଟେ ସରିଗଲା ବୋଇଲେ ବି ଭୁଲ ନାହିଁ ହୁଏ। ଆମକୁ ଠିକ୍ ସମୟଥି ଠକି ଦେଇକରି ଅଲଗା ଦୁନିଆକେ ପଳେଇଗଲେ ଏଚ୍ ଓଟିଭିର ବଡ଼ଖା ସାମ୍ବାଦିକ ଅରିନ୍ଦମ ଦାସ। ଗୋଟେ ଛୁଆ ହାତୀକେ ବଞ୍ଚାବାର ଲାଗି ଡ୍ରାଫ୍ଟିଂ ସାଙ୍ଗେ ପହଞ୍ଚିଥିଲେ ମହାନଦୀର ମୁଣ୍ଡଲି ବ୍ରିଜ୍ ଠାନେ। ହେଲେ ଗଲାବେଳେ ତ ହସମୁଖ ଚେହେରା ଧରିକରି ଯାଇଥିଲେ, ମାତ୍ର ଫେରିକରି ଆଇଲା ତାଙ୍କର ପାର୍ଥିବ ଶରୀର। ଝରି ଝକେର ହଉ କି ଯେନ୍ତା ବି ପ୍ରତିକୂଲ ପରିସ୍ଥିତି ହଉ, ସବୁ ସମୟଥି ବାହାରି ପଡ଼ୁଥିଲେ ନିଜର ସାମ୍ବାଦିକ ଧର୍ମକେ ନିଭାବାର ଲାଗି। ଏଚ୍ ଓଡ଼ିଶା ହରିଛେ ଗୋଟେ ପ୍ରଖତ ସାମ୍ବାଦିକ ଆରୁ ସମାଜସେବୀ ଜନେକେ। ବିଦାୟ ଦେବାର ଲାଗି ଇଚ୍ଛା ନାଇଁ ଥିଲେ ବି ନୀତି ନିୟମକେ ଆଉ କିଏ ବଦଲେଇ ପାର୍ବା।